ବଲାଙ୍ଗୀର ଜିଲ୍ଲାର ଖପ୍ରାଖୁଲ ଥାନା ଚାଉଳବାଞ୍ଜି ଗ୍ରାମରୁ ଗୋଟିଏ ପାଣି ମଟର ଚୋରି ଅଭିଯୋଗରେ ତିନି ଜଣ ଅଭିଯୁକ୍ତଙ୍କୁ ଖପ୍ରାଖୁଲ ଥାନା ପୁଲିସ୍ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚାଉଳବାଞ୍ଜି ଗ୍ରାମର ଶଙ୍କର ଛତ୍ରିଆ ଓ ଦୁର୍ଯ୍ୟୋଧନ ଛତ୍ରିଆ ଏବଂ ଏହି ଚୋରି ମଟର ରଖିଥିବା ଡମଣିମାଲ ଗ୍ରାମର ଚୌବନ ନାଗ। ମିଳିଥିବା ସୂଚନା ଅନୁଯାୟୀ ବନମାଲ ଗ୍ରାମର ବିନୋଦ ଭୋଇଙ୍କ ନିଜ ଚାଷ ଜମିରେ ଲାଗିଥିବା 3HP ଲୁବି ସମର୍ସେବୁଲ ମଟରଟି ଚୋରି ହୋଇଯାଇଥିବା ବିନୋଦ ଗତ 21 ତାରିଖରେ ଖପ୍ରାଖୁଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଖପ୍ରାଖୁଲ ଥାନା ପୁଲିସ୍ ଅନୁସନ୍ଧାନ କରି ଏହି ଚୋରମାନଙ୍କୁ ଧରିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।